ମାନ୍ୟବର ବାଚସ୍ପତି ମହୋଦୟ, ସେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ତରଫରୁ ଅନେକ ବ୍ୟବସ୍ଥା ସାର୍ ଗ୍ରହଣ କରାଯାଇଛି। ସାର୍, ସେକୁ ଦେଖିବେ, ସେଗୁଡ଼ିକ ହେଲା ପିଲାମାନଙ୍କ ପାଇଁ ଉନ୍ନତମାନର ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା ଓ ବିତରଣ କରିବା, ବିଦ୍ୟାଳୟକୁ ବିଭିନ୍ନ ପ୍ରକାର ସହାୟକ ପୁସ୍ତିକା, ଶିକ୍ଷଣ ସାମଗ୍ରୀ ଯୋଗାଇ ଦେବା, ନିରନ୍ତର ଭାବେ ଶିକ୍ଷକମାନଙ୍କର ଦକ୍ଷତା ବିକାଶ କରିବା, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଆଇସିଟିକୁ ସମନ୍ୱିତ କରିବା, ଶୈକ୍ଷିକ ସହାୟତା ବ୍ୟବସ୍ଥାକୁ ସୁଦୃଢ଼ କରିବା, ବିଦ୍ୟାଳୟର ଭିତ୍ତିଭୂମିରେ ଉନ୍ନତି ଆଣିବା। ସାର୍, ପ୍ରାଥମିକ ସ୍ତରର ଗଣିତ ଶିକ୍ଷଣରେ ପଣିକିଆ ବା ଗୁଣନ ଖନ୍ଦା ଏକ ଗୁରୁତ୍ୱପୂର୍ଣ୍ଣ ଧାରଣା। ପିଲାମାନେ ପଣିକିଆ ଧାରଣାକୁ ଭଲରେ ବୁଝିବା ପାଇଁ ସେମାନଙ୍କୁ ଯୋଗର ଧାରଣାକୁ ବୁଝିବାକୁ ହେବ। ଦ୍ୱିତୀୟ ଶ୍ରେଣୀ ଗଣିତ ପୁସ୍ତକ ଗଣିତ ଖେଳର ପାଠ 10 ମିଶାଇବା ବଦଳରେ ଗୁଣିବା ପୃଷ୍ଠା 84 94ରେ ସାର୍ ଅଛି ଏବଂ ସେକୁ ପିଲାମାନଙ୍କୁ ପଣିକିଆ, ଗୁଣନ ଖନ୍ଦା ବିଷୟରେ ଧାରଣା ଦିଆଯାଇଅଛି। କ୍ରମିକ ଯୋଗ ହେଉଛି ସାର୍ ଗୁଣନ। ଏହି ଧାରଣାକୁ ବୁଝାଇବା ପାଇଁ ପୁସ୍ତକରେ ଚିତ୍ର ମାଧ୍ୟମରେ ଏ ସମସ୍ତ କଥାକୁ ସାର୍ ଦର୍ଶାଯାଇଛି। ଏଥିରେ ବିଭିନ୍ନ ପ୍ରକାର ଚିତ୍ର ଗୁଡ଼ିକ ଗଣି ଯୋଗ କରି ଗୁଣନ ଖନ୍ଦା ମାଧ୍ୟମରେ ସାର୍ ପିଲାମାନଙ୍କୁ ଉଲ୍ଲେଖ କରାଯାଇଅଛି। ସେଥିସହିତ ବିଭିନ୍ନ ବସ୍ତୁ ବ୍ୟବହାର କରି ପଣିକିଆର ଧାରଣା ଦିଆଯାଇଅଛି। ଶିକ୍ଷକମାନଙ୍କ ପାଇଁ ପୁସ୍ତକରେ ସ୍ପଷ୍ଟ ଭାବରେ ଉଲ୍ଲେଖିତ ହୋଇଅଛି, ପିଲାମାନଙ୍କୁ ଗୁଣନ ଖନ୍ଦା ଘୋଷି ମନେ ରଖିବାକୁ ଉତ୍ସାହିତ କରାଯିବ ନାହିଁ। ପିଲାମାନେ ଯୋଡ଼ିରେ, ଛୋଟ ଦଳରେ ବିଭିନ୍ନ ପରିଚିତ ବସ୍ତୁ, ଗୋଡ଼ି, କାଠ, ପତ୍ର, ଫୁଲ ଆଦି ବ୍ୟବହାର କରି କ୍ରମିକ ଯୋଗ କରି ସାର୍ ଗୁଣନ ଖନ୍ଦା ପଣିକିଆର ଧାରଣା ପାଇବେ। ପିଲାମାନେ ବାସ୍ତବ ସାମଗ୍ରୀ ବ୍ୟବହାର କରି ବିଭିନ୍ନ କାର୍ଯ୍ୟ କରି ପଣିକିଆର ଧାରଣାକୁ ସୁଦୃଢ଼ କରିପାରିବେ ଓ ଏହାକୁ ଶିକ୍ଷଣ ମାଧ୍ୟମରେ ସାର୍ ବ୍ୟବସ୍ଥା କରାଯାଇଅଛି। ସରକାରଙ୍କ ତରଫରୁ ପ୍ରତ୍ୟେକ ପିଲାଙ୍କୁ ଗଣିତର ବିଭିନ୍ନ ଧାରଣାକୁ ଅଭ୍ୟାସ କରିବା ପାଇଁ କାର୍ଯ୍ୟ ପୁସ୍ତିକା ସାର୍ ପ୍ରଦାନ କରାଯାଇଅଛି। ଦ୍ୱିତୀୟ ଶ୍ରେଣୀ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 127, 132 ଓ ସପ୍ତାହ 22ରେ ଗୁଣନ ଖନ୍ଦା ପଣିକିଆକୁ ଅଭ୍ୟାସ କରିବା ପାଇଁ ସାର୍ ଯଥେଷ୍ଟ ସୁଯୋଗ ରଖାଯାଇଅଛି। ତୃତୀୟ ଶ୍ରେଣୀ ସେହିପରି ଭାବରେ ସାର୍ ଗଣିତ ପୁସ୍ତକ ଗଣିତ ମଜାର ପାଠ 11 ଆସ ହିସାବ କରିବାରେ 6ରୁ 10 ପର୍ଯ୍ୟନ୍ତ ପଣିକିଆ, ଗୁଣନ ଖନ୍ଦା ବିଷୟରେ ସାର୍ ଧାରଣା ଦିଆଯାଇଅଛି। ଏଥିରେ ପଶୁମାନଙ୍କ, କ୍ରିକେଟ ଖେଳ, ଗପ ମାଧ୍ୟମରେ ଗୁଣନ ଖନ୍ଦାକୁ ସାର୍ ବୁଝାଯାଇଅଛି। ପୁସ୍ତକରେ ଏହି ଧାରଣାକୁ ବୁଝାଇବା ପାଇଁ ପର୍ଯ୍ୟାପ୍ତ ଅଭ୍ୟାସ କାର୍ଯ୍ୟ ସାର୍ ସ୍ଥାନିତ ହୋଇଅଛି। ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ସରକାରଙ୍କ ତରଫରୁ ପ୍ରଦାନ କରାଯାଇଥିବା କାର୍ଯ୍ୟ ପୁସ୍ତିକା ସପ୍ତାହର 14ର କାର୍ଯ୍ୟ 2, 3 ଓ 5ରେ ପଣିକିଆ ଅଭ୍ୟାସ ପାଇଁ ସାର୍ ସୁଯୋଗ ମଧ୍ୟ ରଖାଯାଇଅଛି। ଏଥିସହିତ ସରକାରଙ୍କ ତରଫରୁ ପ୍ରତ୍ୟେକ ବିଦ୍ୟାଳୟକୁ ଗଣିତ କିଟ୍ ସାର୍ ଯୋଗାଇ ଦିଆଯାଇଅଛି। ଏଥିରେ ସଂଖ୍ୟା ମାଳି, 10 ଆଧାର ବ୍ଲକ୍, ସେୟାର କାଉଣ୍ଟର, ଡାଇସ୍ ଆଦି ସବୁ ସାର୍ ସାମଗ୍ରୀ ତା ଦେହରେ ରହିଅଛି। ଗୋଟିଏ ଧାରଣା ପାଇଁ ଅନେକ ଶିକ୍ଷଣ ସାମଗ୍ରୀ ଦିଆଯାଇଅଛି। ଏହି ସାମଗ୍ରୀ ଗୁଡ଼ିକୁ ବ୍ୟବହାର କରି ପିଲାମାନେ ଅତି ସହଜରେ ପଣିକିଆ ଓ ଗୁଣନ ଖନ୍ଦାର ସାର୍ ଧାରଣାକୁ ବୁଝିପାରିବେ। ସାର୍, ମୁଁ ଏ ପବିତ୍ର ଗୃହରେ ସାର୍ କହିବା ପାଇଁ ଚାହୁଁଛି, ଏଥିପାଇଁ ୟାରି ଭିତରେ ସାର୍ ଯେଉଁ ଜାତୀୟ ଉପଲବ୍ଧ ସର୍ବେକ୍ଷଣର ସାର୍ ରିପୋର୍ଟ ଉପସ୍ଥାପନ କରାଯାଇଅଛି ସାର୍, ଯାହାକୁ ଏନ୍ଏଏସ୍ ବୋଲି କୁହାଯାଉଛି। ସାର୍, ସେଥିରେ ଯେଉଁ ରିପୋର୍ଟ ବାହାରିଛି ଆପଣଙ୍କ ସାର୍, ସେ ସମ୍ପର୍କରେ ମାନ୍ୟବର ବିଧାୟକମାନଙ୍କୁ ସାର୍ ଗୃହରେ ମୁଁ କିଛି ଅବଧାନ ସାର୍ ଦେବା ପାଇଁ ଚାହିଁବି। ଜାତୀୟ ଉପଲବ୍ଧି ସର୍ବେକ୍ଷଣ ଏନ୍ଏଏସ୍ 2021 ନଭେମ୍ବର ମାସ 12 ତାରିଖରେ ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ହୋଇଥିଲା ଏବଂ ଏହି ସର୍ବେକ୍ଷଣରେ ସରକାରୀ ବିଦ୍ୟାଳୟ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସାର୍, ସରକାରୀ ବିଦ୍ୟାଳୟ କହିଲେ ସମସ୍ତ ସରକାରୀ ବିଦ୍ୟାଳୟ, କେନ୍ଦ୍ର ସରକାରଙ୍କର ଅଧୀନରେ ଯେଉଁଟା ଚାଲୁଛି, ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁଟା ଚାଲୁଛି, ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଏବଂ ବେସରକାରୀ ବିଦ୍ୟାଳୟ ଗୁଡ଼ିକ ସାର୍ ଅନ୍ତର୍ଭୁକ୍ତ କରାଯାଇଥିଲା। ଆମ ରାଜ୍ୟରେ ପ୍ରାୟ 5479 ବିଦ୍ୟାଳୟ, 25,143 ଶିକ୍ଷକ ଏବଂ ଉଭୟ ଗ୍ରାମାଞ୍ଚଳ ତଥା ସହରାଞ୍ଚଳରେ 1,58,611 ଶିକ୍ଷାର୍ଥୀଙ୍କୁ ଏନ୍ଏସ୍ 221ରେ ସାର୍ ଅଂଶଗ୍ରହଣ କରିବାର ସୁଯୋଗ ମିଳିଥିଲା। ଏଥିରେ ଅନ୍ତର୍ଭୁକ୍ତ ହୋଇଥିବା ବିଷୟଗୁଡ଼ିକ ହେଉଛି ତୃତୀୟ ପଞ୍ଚମ ଶ୍ରେଣୀ ପାଇଁ ଭାଷା ଏବଂ ଗଣିତ, ପରିବେଶ ବିଜ୍ଞାନ, ଅଷ୍ଟମ ଶ୍ରେଣୀ ପାଇଁ ଭାଷା, ଗଣିତ, ବିଜ୍ଞାନ ଓ ସାମାଜିକ ବିଜ୍ଞାନ ଏବଂ ଦଶମ ଶ୍ରେଣୀ ପାଇଁ ସାର୍ ଭାଷା, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଏବଂ ଇଂରାଜୀ। ଏହି ସର୍ବେକ୍ଷଣର ଉଦ୍ଦେଶ୍ୟ ହେଉଛି ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାର ବିଭିନ୍ନ ଶିକ୍ଷଣ ଦିଗକୁ ବ୍ୟାପକ ଭାବରେ ବୁଝିବା ଏବଂ ବିଷୟ ଓ ଶ୍ରେଣୀ ଅନୁଯାୟୀ ଶିକ୍ଷଣ ଫଳାଫଳ ହାସଲ କରିବା ସହିତ ଶିକ୍ଷାର୍ଥୀମାନଙ୍କର କାର୍ଯ୍ୟଦକ୍ଷତାକୁ ଆକଳନ କରିବା ଫଳରେ ପ୍ରତିକାରମୂଳକ ପଦକ୍ଷେପ ସାର୍ ଗ୍ରହଣ କରାଯାଇପାରିବ। ଏହି ଶିକ୍ଷଣରେ ଥିବା ଅସୁବିଧା ଗୁଡ଼ିକୁ ଦୂର କରିବାରେ ସାହାଯ୍ୟ କରିବା ସହିତ ଶିକ୍ଷାନୀତି ପିଲାମାନଙ୍କର ଶିକ୍ଷଣ ସ୍ତରର ଉନ୍ନତି ତଥା ଶିକ୍ଷାରେ ଗୁଣାତ୍ମକ ଉନ୍ନତି ଆଣିବା ପାଇଁ ଦୀର୍ଘକାଳୀନ, ମଧ୍ୟମ ଓ ସ୍ୱଳ୍ପ ମିଆଦୀ ଯୋଜନାକୁ ସାର୍ ମାର୍ଗଦର୍ଶନ କରିପାରିବ। ସାର୍, ତୃତୀୟ ଶ୍ରେଣୀରେ ସମସ୍ତ ବିଷୟଗୁଡ଼ିକ ଜାତୀୟ ସ୍ତର ଉପଲବ୍ଧି ଅପେକ୍ଷା ଆମ ରାଜ୍ୟର ଶିକ୍ଷାର୍ଥୀମାନଙ୍କର ଉପଲବ୍ଧି ଅଧିକ। ପଞ୍ଚମ ଶ୍ରେଣୀ ମାତୃଭାଷାରେ ଜାତୀୟ ସ୍ତର ଉପଲବ୍ଧି ଅପେକ୍ଷା ଆମ ରାଜ୍ୟର ଶିକ୍ଷାର୍ଥୀମାନଙ୍କର ଉପଲବ୍ଧି ଅଧିକ ଏବଂ ଓ ପରିବେଶ ବିଜ୍ଞାନରେ ସମାନ। ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ଓ ଭାଷାରେ ଶିକ୍ଷାର୍ଥୀମାନଙ୍କର ଉପଲବ୍ଧି ଜାତୀୟ ସ୍ତର ସହିତ ସାର୍ ସମାନ। ଦଶମ ଶ୍ରେଣୀ ଗଣିତରେ ଜାତୀୟ ସ୍ତରର ଉପଲବ୍ଧି ଅପେକ୍ଷା ଆମ ଶିକ୍ଷାର୍ଥୀମାନଙ୍କର ରାଜ୍ୟ ସ୍ତରରେ ଉପଲବ୍ଧି ସାର୍ ଅଧିକ। ସାର୍, ଜଗତସିଂହପୁର ଜିଲ୍ଲା ଶିକ୍ଷାର୍ଥୀମାନଙ୍କର ଉପଲବ୍ଧ ସ୍ତର ତୃତୀୟ ଏବଂ ପଞ୍ଚମ ଶ୍ରେଣୀରେ ସାର୍ ସର୍ବାଧିକ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷାର୍ଥୀମାନଙ୍କର ଉପଲବ୍ଧି ସ୍ତର ଅଷ୍ଟମ ଏବଂ ଦଶମ ଶ୍ରେଣୀରେ ସାର୍ ସର୍ବାଧିକ। ରାୟଗଡ଼ା ଜିଲ୍ଲା ଶିକ୍ଷାର୍ଥୀମାନଙ୍କର ଉପଲବ୍ଧି ସ୍ତର ତୃତୀୟ, ଅଷ୍ଟମ ଓ ଦଶମ ଶ୍ରେଣୀରେ ସାର୍ ସର୍ବନିମ୍ନ ଭାବରେ ଅଛି ଏବଂ ମୟୂରଭଞ୍ଜ ଜିଲ୍ଲା ଶିକ୍ଷାର୍ଥୀମାନଙ୍କର ଉପଲବ୍ଧି ସ୍ତର ପଞ୍ଚମ ଶ୍ରେଣୀରେ ସାର୍ ସର୍ବନିମ୍ନ ଅଛି, ଯାହା ସାର୍ ଏନ୍ଏସ୍ ରିପୋର୍ଟ ଅନୁସାରେ ଆମର ଆସିଛି। ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ଓ ଶୈକ୍ଷିକ ସହାୟତା ବ୍ୟବସ୍ଥାର ଦୃଢ଼ୀକରଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏସ୍ସିଆରଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡାଏଟ୍ ସିଆର୍ସି ଲିଙ୍କେଜ୍ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିରେ ଡାଏଟ୍ର ପ୍ରତ୍ୟେକ ଶିକ୍ଷକ ପ୍ରଶିକ୍ଷକ ଗୋଟିଏ ଲେଖାଏଁ ବ୍ଲକର ଦାୟିତ୍ୱ ସାର୍ ନେଇଛନ୍ତି। ପ୍ରତି ମାସରେ ସେହି ବ୍ଲକରେ ଥିବା ସମସ୍ତ ସିଆର୍ସିସି ମାନଙ୍କ ଦକ୍ଷତା ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସାର୍ ସମ୍ପାଦିତ ହେଉଅଛି। ଏହି କାର୍ଯ୍ୟକ୍ରମଟି ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଉଚ୍ଚ ପ୍ରଶଂସିତ ସାର୍ ହୋଇଅଛି। କୋଭିଡ଼ ମହାମାରୀ ସମୟରେ ବିଦ୍ୟାଳୟ ବନ୍ଦ ଥିବାବେଳେ ରାଜ୍ୟ ସରକାରଙ୍କ ତରଫରୁ ଏସ୍ସିଆରଟି ଦ୍ୱାରା ଅଲ୍ଟରନେଟିଭ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ କରାଯାଇଥିଲା। ଏଥିରେ ଡାଏଟ୍, ବାଏଟ୍ ଏବଂ ଇଟିଇଏଲ୍ର ପ୍ରାୟତଃ 9,000 ଗୁରୁ ଛାତ୍ରଛାତ୍ରୀ ପ୍ରାଥମିକ ସ୍ତରରେ ଯେଉଁ ପିଲାମାନେ ୟୁଟ୍ୟୁବ୍ ଦ୍ୱାରା ପ୍ରସାରିତ ଶିକ୍ଷାଦାନରୁ ସାର୍ ବଞ୍ଚିତ ହେଉଥିଲେ, ପାଖାପାଖି 80,000 ପିଲାଙ୍କୁ 3 ମାସ ପର୍ଯ୍ୟନ୍ତ ସାର୍ ଶିକ୍ଷା ଦେଇଥିଲେ କୋଭିଡ଼ ସମୟରେ ସାର୍ ସେ କରିଥିଲେ। ଏଥିରେ ମୁଖ୍ୟତଃ ପିଲାମାନଙ୍କର ଭାଷା, ଗଣିତ ଶିକ୍ଷା ସହିତ ଆନ୍ତର୍ଜାତିକ ସ୍ତରରେ ସାର୍ ଶିକ୍ଷକ ଦିଗ ଉପରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ଏହି ଅଭିନବ କାର୍ଯ୍ୟଟି ମଧ୍ୟ ସାର୍ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ସାର୍ ପ୍ରଶଂସିତ ହୋଇଛି। ସାର୍, ସେହିପରି କରୋନା ମହାମାରୀ ଯୋଗୁଁ ପିଲାମାନଙ୍କ ପାଠପଢ଼ାରେ ହୋଇଥିବା କ୍ଷତିକୁ ଭରଣା କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ବ୍ରିଜ୍ କରିକୁଲମ୍ ସାର୍ ତିଆରି ହୋଇଛି ଓ ଆସନ୍ତା ଶିକ୍ଷାବର୍ଷରୁ ତା 22-23କୁ ଏକ ସ୍ୱତନ୍ତ୍ର ଶିକ୍ଷାବର୍ଷ ରୂପେ ସାର୍ ଗ୍ରହଣ କରାଯାଇଅଛି। ସାର୍, ମୌଳିକ ସାକ୍ଷରତା ସଂଜ୍ଞା ଜ୍ଞାନ କାର୍ଯ୍ୟକ୍ରମରେ ପ୍ରସ୍ତୁତ କରାଯାଇଥିବା ଏହି କାର୍ଯ୍ୟ ପୁସ୍ତିକାକୁ ପୂର୍ବ ଶ୍ରେଣୀ ପାଠ ଆଲୋଚନା ନିମନ୍ତେ ଯଥେଷ୍ଟ ସୁଯୋଗ ରହିଛି। ଉଦାହରଣ ସ୍ୱରୂପ ତୃତୀୟ ଶ୍ରେଣୀରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପାଠ ପୁନରାଲୋଚନା ବିଶଦ ଭାବରେ କରାଯାଇଅଛି। ପାଠ୍ୟକ୍ରମ ସଂଯୋଗୀକରଣରେ ଯେଉଁ ବ୍ରିଜ୍ କରିକୁଲମ୍ ନିଷ୍ପତ୍ତି ଶିକ୍ଷାବିତ୍ଙ୍କ ପରାମର୍ଶ ଓ ଭାରତ ସରକାରଙ୍କର ବିଦ୍ୟାଳୟ ଶିକ୍ଷା ଭରଣା ଲର୍ଣ୍ଣିଂ ରିକଭରି ନିର୍ଦ୍ଦେଶାବଳୀକୁ ଭିତ୍ତି କରି ସାର୍ କରାଯାଇଅଛି। ଭାରତ ସରକାରଙ୍କର ମୌଳିକ ଭାଷା ସଂଜ୍ଞାୟନ କାର୍ଯ୍ୟକ୍ରମ ଏଫ୍ଏଲ୍ଏନ୍ ପ୍ରୋଗ୍ରାମ ସୁପରିଚାଳନା ନିମନ୍ତେ ପ୍ରଣୀତ ନିୟମାବଳୀ ଅନୁସାରେ 21ଟି ନିୟମକ ଅନୁସରଣ କରି ରାଜ୍ୟ ସରକାରଙ୍କ ତରଫରୁ ସାର୍ ଗ୍ରହଣ କରାଯାଇଅଛି। ସାର୍, ମାର୍ଚ୍ଚ 2022 ପ୍ରାଥମିକ ବିଦ୍ୟାଳୟ ଖୋଲିବା ପରେ ପିଲାମାନଙ୍କୁ ବେସ୍ ଲାଇନ୍ ଆସେସମେଣ୍ଟ କରାଯାଇଥିଲା। ସେଥିରେ ମୁଖ୍ୟତଃ ଭାଷା ଓ ଗଣିତ ଉପରେ ସାର୍ ଗୁରୁତ୍ୱ ଦିଆଯାଇଥିଲା। ପିଲାମାନଙ୍କ ଶିକ୍ଷଣ ସ୍ତର ଆକଳନ କରି ଏପ୍ରିଲ ଓ ମେ 2 ମାସ ଧରି ଶିକ୍ଷଣରେ ଉନ୍ନତି ଆଣିବାର କାର୍ଯ୍ୟକ୍ରମ ସାର୍ ଗ୍ରହଣ କରାଯାଇଥିଲା। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ତରଫରୁ ଗ୍ରହଣ କରାଯାଇଥିବା ସ୍ୱତନ୍ତ୍ର ପଦକ୍ଷେପ ଗୁଡ଼ିକ ସାର୍ ହେଲା ମୌଳିକ ସାକ୍ଷରତା ଓ ଶିକ୍ଷା ଜ୍ଞାନ ଫାଉଣ୍ଡେସନ୍ ଲିଟରାସି ଆଣ୍ଡ ସେ ନ୍ୟୁମରାସି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଭାଷା ଓ ଗଣିତରେ କାର୍ଯ୍ୟ ପୁସ୍ତିକା ଓ ଅତିରିକ୍ତ ଶିକ୍ଷଣ ପୁସ୍ତିକା ପ୍ରଦାନ କରାଯାଇଅଛି ଏବଂ ପିଲାମାନଙ୍କ ଦ୍ୱାରା ସାର୍ ବ୍ୟବହୃତ ହେଉଅଛି। ପ୍ରାଥମିକ ଶ୍ରେଣୀର ପ୍ରଥମରୁ ପଞ୍ଚମ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଗଣିତ କଳିକା ଆନ୍ଦୋଳନ ଜିକେ ଏ ଗଣିତ ପାଠ୍ୟକ୍ରମ ଉପକରଣ ମ୍ୟାଥମେଟିକ୍ସ ଟିଏଲ୍ଏମ୍ କିଟ୍ସ 22 ଗୋଟି ଜିଲ୍ଲାକୁ ପ୍ରେରଣ କରାଯାଇ ଶ୍ରେଣୀ ଗୃହରେ ବ୍ୟବହୃତ ସାର୍ ହେଉଅଛି। ବାକି ଥିବା 8ଟି ଜିଲ୍ଲାରେ ଏହି ଉପକରଣ ଗୁଡ଼ିକ ଯଥାଶୀଘ୍ର ପାଠପଢ଼ା ହେଇଯାଉଛି। ଯାହା ସ୍ପିକର ସାର୍ କହିଲେ ଆପଣ ଆପଣ ବସନ୍ତୁ ଦୟାକରି। ସାର୍, ସ୍ପିକର ଶୁଣନ୍ତୁ, ଆପଣ ଉତ୍ତର ଏ ପ୍ରଶ୍ନର ଉତ୍ତର 10 ମିନିଟ୍ ଧରିକି ଦେଲେଣି ସାର୍। ତେଣୁ ସାର୍ କୋଶ୍ଚିନ୍ଟା ସାର୍ ସେଇଆ ଅଛି। ମୁଁ ଆପଣଙ୍କୁ ପରାମର୍ଶ ଦେବି ଆଗାମୀ ଦିନରେ ଯୋଉ ଉତ୍ତର ଦେବେ ଟିକେ ସଂକ୍ଷିପ୍ତ ଭାବେ। ସାର୍, କୋଶ୍ଚିନ୍ଟା ସାର୍ ସେଇଆ ଅଛି ତ ସାର୍ ସେଇଥିପାଇଁ ଉତ୍ତର ଦେବାକୁ ପଡ଼ିଲା ସାର୍, ଲେ କରିଦେଉଛି। ଅନରେବଲ ମେମ୍ବର ଶ୍ରୀ ସୁଧୀର କୁମାର ସାମଲ। ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ ମୁଁ ଶୁଣୁଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହାଇସ୍କୁଲ ଗୁଡ଼ାକୁ ସବୁ ଟ୍ରାନ୍ସଫର୍ମେସନ୍ ନିଆଗଲା, ଯେଉଁଟାକି ପୁନରୁଦ୍ଧାର କରାଇ ପାଠ୍ୟକ୍ରମ ବହୁତ ଭଲ ଭାବରେ ଚାଲିଛି। କିନ୍ତୁ ପ୍ରାଥମିକ ସ୍ତରରେ ଯେଉଁ ତ୍ରୁଟି ଦେଖାଦେଇଛି, ଯେଉଁ ଯେତୋଟି ସ୍କିମ୍ ଏବଂ ଯେଉଁ ଆଧାରରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ପର୍ଯ୍ୟାପ୍ତ ଭାବରେ ଟିଚର ନାହାନ୍ତି। ଯେଉଁଟାକି ଯେତିକିଟି ଇଏ ଉତ୍ତର ଦେଇଛନ୍ତି ମାନ୍ୟବର ମନ୍ତ୍ରୀ, ଶିକ୍ଷକ ନହେଲେ ତାକୁ ଇମ୍ପ୍ଲିମେଣ୍ଟ କରିହେବ ନାହିଁ। ତେଣୁ ଗୋଟିଏ ପ୍ରଶ୍ନ ମୁଁ ପଚାରିଥିଲି, ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଟିଚରରେ କେତୋଟି ସ୍କୁଲ ଚାଲିଛି? ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଛନ୍ତି 41ଟି ସ୍କୁଲ ଚାଲିଛି। ଗୋଟିଏ ଟିଚରରେ 41 ସ୍କୁଲ ଚାଲିଛି। ତେଣୁ ଇଏ ଯେଉଁ ଢେଙ୍କାନାଳ ଜିଲ୍ଲାରେ ଯଦି 41 ସ୍କୁଲ ଚାଲିଛି ଗୋଟିଏ ଟିଚରରେ, ଏବଂ ସବୁଠୁ ଦୁଃଖର ପରିତାପର ବିଷୟ ହେଇକି ଯେ ଯେଉଁମାନେ ଢେଙ୍କାନାଳ ଜିଲ୍ଲାରେ ଶିକ୍ଷା ବିଭାଗର ଅଧିକାରୀ ଅଛନ୍ତି, ଗନ୍ଦିଆ ବ୍ଲକ ଗୋଟିଏ ହେଉଛି ଆଦିବାସୀ ଅଞ୍ଚଳ, ସେଠି 7ଟି ସ୍କୁଲରେ ଗୋଟିଏ ଟିଚରରେ ପାଠ ପଢ଼ା ହେଉଛି। ପରଜଙ୍ଗରେ ଗୋଟିଏ ହେଉଛି 8ଟି, ପରଜଙ୍ଗ ବ୍ଲକରେ 8ଟି ସ୍କୁଲରେ ଗୋଟିଏ ଟିଚର ଅଛନ୍ତି। କଙ୍କଡ଼ାହାଡ଼ ଗୋଟେ ଆଦିବାସୀ ସ୍କୁଲ, ସେଠାରେ ବି 8ଟି ସ୍କୁଲ ଗୋଟିଏ ଟିଚରରେ ପାଠ ପଢ଼ା ହେଉଛି। ତେଣୁ ଓଡ଼ାପଡ଼ାରେ 7ଟି ସ୍କୁଲ, ସଦରରେ ହେଉଛି 3ଟି ସ୍କୁଲ। ତା କାରଣ ହେଲା କିଛି ଟିଚର ଯେଉଁମାନେ କି ସେ ବସ୍ରୁ ଓହ୍ଲେଇଲେ 1 କିଲୋମିଟର ଯାଇପାରିବେ, ସେମାନଙ୍କୁ କେବଳ ଆଡ଼ଜଷ୍ଟ କରାହେଇଛି। ଏବଂ ଯେଉଁ ବ୍ଲକରେ ଦୂର ଅଛି ସେଠି ଟିଚର ନାହାନ୍ତି ଢେଙ୍କାନାଳ ଜିଲ୍ଲାରେ। ତେଣୁ ଇଏ ଯେଉଁ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଛନ୍ତି, ନିଶ୍ଚିତ ଭାବରେ ସରକାର ବହୁତ କାର୍ଯ୍ୟକ୍ରମ ନେଇଛନ୍ତି ପ୍ରାଥମିକ ଶିକ୍ଷାକୁ ଆଗକୁ ନେବା ପାଇଁ, କିନ୍ତୁ ଇଏ ଯେଉଁ ଡେଫିସିଟ୍ ଅଛି ଟିଚରମାନଙ୍କର, ଇଏ ଯଦି ପୂରଣ ନ ହେବ, ଏ ଯେତୋଟି ଉତ୍ତର ରଖିଛନ୍ତି ସେ କାର୍ଯ୍ୟକ୍ରମ ହେଇପାରିବ ନାହିଁ। ତେଣୁ ଏଇ ଯେତୋଟି ଟିଚର ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଗୋଟିଏ ସ୍କୁଲ 41 ସ୍କୁଲ ଅଛି, ଆପଣ କେବେ ପ୍ରଶ୍ନ ସୁଦ୍ଧା ପୂରଣ specific କରିବେ? କରନ୍ତୁ। କେବେ ସୁଦ୍ଧା ପୂରଣ କରିବେ? ହଁ, ମାନ୍ୟବର ମନ୍ତ୍ରୀ। ମାନ୍ୟବର ବାଚସ୍ପତି ମହୋଦୟ, ଆପଣ ଜାଣିଛନ୍ତି 2 ବର୍ଷ ଯେହେତୁ କରୋନା ଥିଲା ସାର୍, ରାସନାଲାଇଜେସନ୍ କାର୍ଯ୍ୟକ୍ରମ ହେଇନାହିଁ। ଢେଙ୍କାନାଳ ଜିଲ୍ଲାର ସାର୍ ଷ୍ଟୁଡେଣ୍ଟସ୍ ଏବଂ ଟିଚର୍ସ ରେସିଓ ସାର୍ ଯାହା ଅଛି ତାହା ନିଶ୍ଚିନ୍ତ ଭାବରେ ଯେଉଁ କେନ୍ଦ୍ର ସରକାରଙ୍କ 30:1 ସବୁ ଗାଇଡ଼ଲାଇନ୍ ଭିତରେ ସାର୍ ଅଛି। କିନ୍ତୁ ତେଣୁ ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ଏବେ ସାର୍ କହିଛନ୍ତି ଅନଲାଇନ୍ରେ ସାର୍ ବର୍ତ୍ତମାନ ଯେଉଁ ଟ୍ରାନ୍ସଫର ପ୍ରକ୍ରିୟା ସାର୍ ଜାରି ଅଛି, ଏବଂ ୟା ପରେ ନିର୍ଦ୍ଦେଶ ଦିଆଯାଇଛି ଯେଉଁ ଯେଉଁ ସାର୍ ଅଛି ରାସନାଲାଇଜେସନ୍ ପାଇଁ ଜିଲ୍ଲା ଭିତରେ ଶିକ୍ଷକ ଏବଂ ଛାତ୍ର ଅନୁପାତ ସାର୍ ଠିକ୍ ଥିଲାବେଳେ ଯାହା ମାନ୍ୟବର ବିଧାୟକ କହୁଛନ୍ତି କୋଉଠି କୋଉଠି ସାର୍ ଏକଥା ଅଛି, ତୁରନ୍ତ ରାସନାଲାଇଜେସନ୍ ମାଧ୍ୟମରେ କାର୍ଯ୍ୟକ୍ରମକୁ ହାତକୁ ନିଆଯାଉଛି। Honorable member Shri Arvind Dhali. Speaker sir, ମୁଁ ଆପଣଙ୍କ ଜରିଆରେ ସ୍ପେସିଫିକ୍ 2-3ଟି କ୍ୱେଶ୍ଚନ୍ କରିବି। ମୋର କ୍ୱେଶ୍ଚନ୍ ପ୍ରଥମ ହେଲା, ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟମାନଙ୍କରେ କେତୋଟି ପଦବୀ ଖାଲି ଅଛି, କେଉଁ କେଉଁ ଜିଲ୍ଲାରେ ଖାଲି ଅଛି? ଦ୍ୱିତୀୟ କଥା ହେଲା କ'ଣ, ଏ ପଦଗୁଡ଼ିକ କେବେ ପୂରଣ କରିବେ? ତୃତୀୟ ହେଲା, ଯେଉଁ ବିଧାୟକମାନଙ୍କୁ 10ଟି ଲେଖାଏଁ ଶିକ୍ଷକ ବଦଳି ପାଇଁ ଦେଇଥିଲେ, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କରିଥିଲେ, ତାହା ଗୋଟିଏ ହେଲେ ବି କାର୍ଯ୍ୟକାରୀ ହେଉନାହିଁ। ତାହେଲେ କାହିଁକି ଆମକୁ 10ଟି ଲେଖାଏଁ ନା ରେସ୍ପନ୍ସର କରିବାକୁ ଦିଆଯାଇଥିଲା? ସବୁଦିନ ଲୋକମାନେ ଆସି ଆମକୁ ପାଖରେ ପହଞ୍ଚନ୍ତି, ତେଣୁକରି ତାହା କେମିତି କାର୍ଯ୍ୟକାରୀ ହେବ? ତା ସହିତ ଯେଉଁଗୁଡ଼ାକ ଆମର ଯେଉଁ ମାନେ ସ୍କୁଲ ଗୁଡ଼ାକରେ ଯେଉଁ ଇଏ ହେଇଛି ଆପଣଙ୍କର ମାନେ ନୂତନ ଭାବରେ ଟ୍ରାନ୍ସଫର୍ମେସନ୍ ହେଇଛି, ସେଥିରେ ମାଳି କିମ୍ବା ସୁଇପର କିମ୍ବା ପିଅନ ନାହିଁ, ଏଗୁଡ଼ାକ କେବେ ପୋଷ୍ଟିଂ ହେବ ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ ଭାବରେ କହିବେ କି? ଆଜ୍ଞା ମାନ୍ୟବର ବାଚସ୍ପତି ମହୋଦୟ, ଏ ଯେଉଁଠି କହିଲେ ଯେଉଁ 10ଟି କଥା, ସେଇଟା ଗଲା ସେସନ୍ସ ପାଇଁ କେବଳ ଥିଲା, ନିର୍ଦ୍ଦିଷ୍ଟ ସେସନ୍ସ ପାଇଁ ସାର୍ ଥିଲା। ମାନ୍ୟବର ବିଧାୟକମାନେ ସାର୍ ଯେହେତୁ ତାଙ୍କ ଜିଲ୍ଲା ଭିତରେ ବାରମ୍ବାର ସାର୍ ବିଭିନ୍ନ ଭାବରେ ଆପ୍ରୋଚ୍ କଲେ, ତେଣୁ ସେଇଥିପାଇଁ ଗତ ସେସନ୍ସ ପାଇଁ କେବଳ ଦିଆହେଇଥିଲା। ହେଇଛି ପ୍ରାୟ ସବୁଆଡ଼େ। ମୁଁ ମାନ୍ୟବର ବିଧାୟକଙ୍କର ହେଇନି ବୋଲି ମୁଁ ଏବେ ଶୁଣିଲି, ସେ ସମ୍ପର୍କରେ ସେ ମୋତେ କେବେ କହିନାହାନ୍ତି। ହେଇଛି ନିଶ୍ଚିନ୍ତ ଭାବରେ। ବାକି ଯେଉଁଗୁଡ଼ିକ ସାର୍ କହିଲେ 5ଟି ସ୍କୁଲରେ ଯେଉଁ କାର୍ଯ୍ୟକ୍ରମଟି ସାର୍ ଥିଲା ସାର୍, ଆମେ ଟାସ୍କ ଫୋର୍ସରେ ସେଇ କଥାଟାକୁ ସାର୍ ଆମେ ଦିଆହେଇଛି, ଏବଂ ଡିଓ ମାନେ ଜିଲ୍ଲାମାନଙ୍କ ଭିତରେ ଏକଥା ହେଇପାରିବ ହେଇପାରି ନାହିଁ। ଆପଣମାନଙ୍କୁ ଜିଲ୍ଲାପାଳମାନଙ୍କୁ ଦିଆହେଇଥିଲା, ଆପଣମାନଙ୍କର କରିବା ପାଇଁ ହେଇଥିଲା। ତେଣୁ କେଉଁଠି ହେଇଛି ନ ହେଇଛି ମୋ ପାଖେ ସାର୍ ଖବର ନାହିଁ। ପ୍ରଶ୍ନକର୍ତ୍ତା ସେଟା ଗୋଟାଏ ସେସନ୍ସ ପାଇଁ ଥିଲା। ପ୍ରଶ୍ନକର୍ତ୍ତା ଶ୍ରୀ ସାମଲ। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଖାଲି ସଜେସନ୍ ଗୋଟେ ଦେବି, ଯେଉଁ ମିଡ୍ ଡେ ମିଲ୍ ପାଇଁ ଯେଉଁ ଟିଚରମାନଙ୍କୁ ବ୍ୟବହାର କରାହେଉଛି, ସମ୍ପୂର୍ଣ୍ଣ ତାକୁ ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ମିଡ୍ ଡେ ମିଲ୍ କରାନ୍ତୁ। ଏବଂ ମିଡ୍ ଡେ ମିଲ୍ ପାଇଁ ଯେଉଁ କାଠ ବ୍ୟବହାର ହେଉଛି, 15 ପଇସା ଗୋଟିଏ ଛାତ୍ର ପିଛା ଖର୍ଚ୍ଚ ହେଉଛି, ତେଣୁ ସେଥିରେ ଜାଳେଣୀ କାଠ ସଫିସିଏଣ୍ଟ ହେଉନାହିଁ। ତାକୁ ରିଭାଇଜ୍ କରିକିନି ସରକାର ତାକୁ ପୁନଃ ଇଏ ବିଚାର କରନ୍ତୁ। ଏବଂ ଯେଉଁ ଦୁଇଟି ଟିଚର ଯେଉଁ ସ୍କୁଲରେ ଅଛନ୍ତି, ତାଙ୍କୁ ଟ୍ରେନିଂ ଦେବା ପରେ ପ୍ରଶ୍ନକାଳ ଶେଷ ହେଲା।